ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ନୂଆ ଘୋଷଣା, 10,000 ଟଙ୍କା ସିଧା ବ୍ୟାଙ୍କ ଖାତାକୁ। ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ହିତାଧିକାରୀ ମହିଳାମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ସମ୍ପର୍କରେ ଏବେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତାଙ୍କ କହିବା ଅନୁସାରେ, ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କା ନୂଆ ବର୍ଷର ଜାନୁଆରୀ ମାସର ପ୍ରଥମ ସପ୍ତାହରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଜମା ହେବ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ପ୍ରତିବର୍ଷ 5,000 ଟଙ୍କା ହିସାବରେ ଦୁଇଟି କିସ୍ତି ମୋଟ 10,000 ଟଙ୍କା ଦିଆଯାଉଛି। କିନ୍ତୁ ପୂର୍ବରୁ କିଛି ହିତାଧିକାରୀଙ୍କୁ ତିନୋଟି କିସ୍ତି ମିଶି 15,000 ଟଙ୍କା ମିଳିଥିଲା। ଏବେ ପ୍ରଶ୍ନ ଉଠୁଛି, ଚତୁର୍ଥ କିସ୍ତି କିଏ ଏବଂ କେତେ ଟଙ୍କା ପାଇବେ? ଏନେଇ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କହିଛନ୍ତି, ଯେଉଁ ହିତାଧିକାରୀମାନେ ପୂର୍ବରୁ ସମସ୍ତ ତିନୋଟି କିସ୍ତି 15,000 ଟଙ୍କା ପାଇସାରିଛନ୍ତି, ସେମାନେ ଚତୁର୍ଥ କିସ୍ତିରେ 5,000 ଟଙ୍କା ପାଇବେ। ଯେଉଁ ମହିଳାମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଥିଲେ ଏବଂ ପୂର୍ବରୁ କିସ୍ତି ପାଇନଥିଲେ, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତି ମିଶି 10,000 ଟଙ୍କା ଦିଆଯିବ। ସରକାରୀ ସୂଚନା ଅନୁଯାୟୀ, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 62,355 ଜଣ ମହିଳା ଆବେଦନ କରିଥିଲେ, ଯାହାକୁ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଯୋଗ୍ୟ ବିବେଚନା କରାଯାଇଛି। ଏହା ସହିତ ସୁଭଦ୍ରା ଯୋଜନାରେ ଆହୁରି ପ୍ରାୟ 17 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରିବା ପ୍ରକ୍ରିୟା ଚାଲିଛି। ଯେଉଁ ମହିଳାମାନେ ପୂର୍ବରୁ କୌଣସି କିସ୍ତି ପାଇନଥିଲେ କିମ୍ବା ମଧ୍ୟରେ ଅଟକି ଯାଇଥିଲେ, ସେମାନଙ୍କୁ ସାମିଲ ମଧ୍ୟ ସରକାର ପୁନର୍ବିଚାର କରୁଛନ୍ତି। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ପ୍ରଥମ ସପ୍ତାହରେ ଟଙ୍କା ଆସିବା ପୂର୍ବରୁ ନିଜ ବ୍ୟାଙ୍କ ଖାତାରେ ଡିବିଟି ସକ୍ରିୟ ଅଛି କି ନାହିଁ, ଆଧାର ସଂଯୁକ୍ତ ଅଛି କି ନାହିଁ, ଥରେ ନିଶ୍ଚିନ୍ତ ଯାଞ୍ଚ କରିନିଅନ୍ତୁ, ନହେଲେ ଟଙ୍କା ଅଟକିପାରେ। ଏହା ଥିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ସମ୍ପର୍କିତ ଆଜିର ନୂଆ ସୂଚନା। ଏପରି ସୁଭଦ୍ରା ଯୋଜନା ଏବଂ ସରକାରୀ ଯୋଜନା ସମ୍ପର୍କିତ ସଠିକ୍ ଖବର ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।